ଆସ ପିଲାମାନେ, ଆମେ ଗୋଟେ ନୂଆ ଗପଟି ଶୁଣିବା, ଯାହାର ନାମ ହେଲା କୁକୁଡ଼ା ରାବେ କୁକୁଡ଼କୁ। ଦିନେ ବଣରେ ପଶୁମାନେ ଶୋଇକି ଉଠିଲେ। ସେମାନେ ଦେଖିଲେ ସୂର୍ଯ୍ୟ ଏଯାଏଁ ଉଇଁ ନାହିଁ, ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର। ଏଥର ସବୁଯାକ ପଶୁ ଏକାଠି ହୋଇ ସୂର୍ଯ୍ୟଙ୍କୁ ଉଠାଇବାକୁ ବାହାରିଲେ। ହାତୀ ଡାକ ଛାଡ଼ିଲା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ହେଲେ ସୂର୍ଯ୍ୟ ବାହାରକୁ ଆସିଲେ ନାହିଁ। ବାଘ ଏଥର ଡାକ ପକାଇଲା, ହେ ସୂର୍ଯ୍ୟ ଦାଦା, ବାହାରକୁ ଆସ। ସୂର୍ଯ୍ୟ ଆସିଲେ ନାହିଁ। ଭାଲୁ ରଡ଼ି ଛାଡ଼ିଲା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ଏଥର ବି ସୂର୍ଯ୍ୟ ବାହାରକୁ ଆସିଲେ ନାହିଁ। ଏତିକି ବେଳେ କୁକୁଡ଼ା ଆସି କହିଲା, ମୁଁ ଚେଷ୍ଟା କରିବି କି? ଏହା ଶୁଣି ସମସ୍ତେ କୁକୁଡ଼ା ଉପରେ ହସିବାକୁ ଲାଗିଲେ। ଭାଲୁ କହିଲା, ଠିକ୍ ଅଛି, ତୁ ଥରେ ଚେଷ୍ଟା କରି ଦେଖ। କୁକୁଡ଼ା ଏଥର ଡାକ ଛାଡ଼ିଲା, କୁକୁଡ଼ୁକୁ। ତା ଡାକରେ ସୂର୍ଯ୍ୟ ଟିକିଏ ବାହାରକୁ ଆସିଲେ। କୁକୁଡ଼ା ପୁଣି ଥରେ ଡାକିଲା କୁକୁଡ଼ୁକୁ, ସୂର୍ଯ୍ୟ ଅଧା ବାହାରକୁ ଆସିଲେ। ତୃତୀୟ ଥର କୁକୁଡ଼ା ପୁଣି ଡାକିଲା କୁକୁଡ଼ୁକୁ। ଏଥର ସୂର୍ଯ୍ୟ ପୂରା ବାହାରକୁ ଆସିଲେ। ସେଦିନଠାରୁ କୁକୁଡ଼ା ରାବିଲେ ଯାଇ ସୂର୍ଯ୍ୟ ବାହାରକୁ ଆସନ୍ତି। ଏଇଠାରେ ଗପଟି ସମାପ୍ତ ହେଲା। ଗପଟି ଯଦି ଭଲ ଲାଗିଲା, ମୋ ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Yeah.